ବୌଦ୍ଧ ଶ୍ରେଣୀର କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆଜି ଆମେ ବଗିଚା ବୁଲିଯିବା। ବଗିଚାରେ କ'ଣ ଦେଖିବା? ସବୁ ଗଛ ଦେଖିବା। ଗଛ ଆମର ଜୀବନ। ଗଛ ନଥିଲେ ଆମେ ବଞ୍ଚିପାରିବା ନାହିଁ। ଗଛ ଆମକୁ ଛାଇ ଦିଏ, ଫଳ ଦିଏ, ଫୁଲ ଦିଏ। ଫଳ ଖାଇ ଆମେ ବଳ ହୁଏ, ଆଉ ଫୁଲରୁ ମଧ୍ୟ ଆମର ଠାକୁର ପୂଜା ହୁଏ। ତେଣୁ ଆମେ ଗଛଟିଏ ନିହାତି ଲଗାଇବା ଦରକାର। ଚାଲ ଆମେ ଗଛଟିଏ ଲଗାଇବା ଆଉ ଗଛରେ ପାଣି ଦେବା। ଏଇଠି ଗୋଟିଏ ପ୍ରଥମେ ମୁଁ ଗଛଟିଏ ଲଗେଇଲି। ହେଲା, ଲଗେଇଛି ଗଛଟି। ଏଇ ଗଛ ମୂଳରୁ ଆମେ କ'ଣ କରିବା? ଗଛ ମୂଳକୁ ପ୍ରଥମେ ଆମେ ସଫା କରିବା। ଏ ଗଛରେ ଯାହା ସବୁ ଅଛି ଘାସ, ତାକୁ ଆମେ ଘାସ ବାଛିଦେବା। ଗଛରେ ଘାସ ଥିଲେ ଗଛ ମୂଳରେ ତାକୁ କ'ଣ ହବ? ଗଛ ଭଲ ବଢ଼ିବନି। ଏଇଟା ଦେଖ, ଗୋଟେ ତୁଳସୀ ଗଛ ଲଗେଇଛି ମୁଁ। ଏଇ ତୁଳସୀ ଗଛ ମୂଳରୁ ମଧ୍ୟ ଘାସକୁ ଆମେ ଉପାଡ଼ି ଦେବା। ତୁଳସୀ ଠାକୁରଙ୍କ ଗଛ ନା, ତା ଅନ୍ୟ ଗଛ ଲଗେଇଲେ ଭଲ ଦିଶିବନି। ଆଉ ଗଛ ପାଖରେ ବି ଆମେ ଘାସ ରଖିବାନି। ଘାସ ରଖିଲା ମାନେ ଏବେ ସାପ ରହିବ, ବେଙ୍ଗ ରହିବ, ସବୁ ରହିବ। ତେଣୁ ତ ଗଛ ପାଖକୁ ଆମେ ସବୁ ଘାସ ଘୁସି ପରିଷ୍କାର କରିଦେବା। ପରିଷ୍କାର କଲେ ଗଛରେ ମଧ୍ୟ ଆମେ ପାଣି ଦେବା। ଏଇ ଗଛକୁ ଆମେ ବାଛିଦେଲେ, ଏଥିରେ ଟିକେ ଆମେ ପାଣି ଦେଇଦେଲେ। ଏଇ ଗଛରେ ମଧ୍ୟ ଆମେ ଟିକେ ପାଣି ଦେଲେ। ଆଉ ଗୋଟିଏ ଗଛ ପାଖକୁ ଯିବା। ଏଇଠି ଗୋଟିଏ ମଧ୍ୟ ଗୋଟିଏ ଫୁଲ ଗଛ। ଏଇଠି ହେଉଛି ସେବତୀ ଫୁଲ ଗଛ। ଏଇ ଗଛ ପାଖରୁ ଦେଖ କେତେ ଘାସ ହେଇଛି, ତାକୁ ଘାସ ଆମେ ସବୁ ସଫା କରିବା। ଏମିତି ତୁମ ବଗିଚାରେ ଯାହା ସବୁ ଅଛି ଗଛ, ସେଇ ଗଛ ମୂଳରୁ ସବୁ କ'ଣ କରିବ? ଘାସ ବାଛିବ। ଆଉ ବାଛି ସାରିଲା ପରେ କ'ଣ କରିବ? ତାକୁ ପାଣି ଦେବ। ପାଣି ଦେଲେ ଏଠି ଗୋଟିଏ ଗୋଲାପ ଗଛ ମୁଁ ଲଗେଇଛି। ଏ ଗୋଲାପ ଗଛ ମୂଳରୁ ମଧ୍ୟ ଆମେ କ'ଣ କରିବା? ଘାସକୁ ଉପାଡ଼ି ଦେବା। ଗୋଲାପ ଫୁଲ ଠାକୁରଙ୍କ ଠି ଲାଗେ, ବାବାଙ୍କ ଠାକୁର ଲାଗେ। ବାବାଙ୍କ ପାଖରେ ଆମେ ଯଦି ଗୋଲାପ ଫୁଲ ଟିକେ ଦେବା, ଆମର ଯାହା ଆମେ ମାନସିକ କରିବା ଆମର ସବୁ ପୂରଣ ହେଇଯାଏ। ତେଣୁ ଆମେ ସବୁବେଳେ ଠାକୁରଙ୍କୁ ଫୁଲ ଦେବା ଉଚିତ। ତେଣୁ ମୁଁ ପାଣି ଦେଲି। ଏହିପରି ଭାବରେ ଆମେ କ'ଣ କରିବା? ସବୁ ଗଛରେ ପାଣି ଦେବା ଆଉ ଗଛ ମୂଳରେ ସଫା କରିବା। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବ। ଆଉ ଆଜି ଗଲେ ଘରେ ମା ମାନଙ୍କୁ କହିବ, ଆମେ କ'ଣ କରିବା? ବଗିଚାକୁ ବୁଲିଯିବା ଆଉ ବଗିଚାରେ ସବୁ କ'ଣ କରିବା? ଗଛ ଟିକେ ଲଗେଇକିନି ତାକୁ ପାଣି ଦେବା ଆଉ ଗଛ ମୂଳରେ ସଫା କରିବା। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବା। ଏହିପରି ଭାବରେ ଆମେ ଗଛକୁ ସଫା କରିବା ଆଉ ଗଛ ମୂଳରେ ପାଣି ଦେବା। ହେଲା, ଆଜି ଆମେ ବଗିଚା ବୁଲି ଆସିଥିଲୁ, ନୁହେଁ? ବଗିଚା ବୁଲିଲେ ଭଲ ଲାଗିଲା ତ? ହଉ, ତେଣୁ ଆମେ ସବୁଦିନ ଏମିତି ବଗିଚା ବୁଲିବା ଆଉ ବଗିଚାରେ ଫୁଲ ଗଛ ଲଗେଇବା ଆଉ ବଗିଚାରେ ପାଣି ଫୁଲ ଦେବା।